କନଷ୍ଟିପେସନ ପ୍ରୋବ୍ଲେମ ବା କୋଷ୍ଠକାଠିନ୍ୟ ରୋଗର କିଛି ଘରୋଇ ଉପଚାର କୁହାଯାଇଛି। ଶୁଖିଲା ପ୍ଲମରେ ଅଧିକାଂଶ ଫାଇବର ଆପଣ ପାଇପାରିବେ, ଯେଉଁଦ୍ୱାରା ଏହା କୋଷ୍ଠକାଠିନ୍ୟ ପରି ସମସ୍ୟାକୁ ଦୂର କରିଥାଏ। ଏଥିରେ ସର୍ବିଟଲ ଏବଂ ଫେନୋଲିକ ପୋଷକ ତତ୍ତ୍ୱ ରହିଥାଏ, ଯାହାକି କୋଷ୍ଠକାଠିନ୍ୟ ସମସ୍ୟାରୁ ମୁକ୍ତି ଦେବା ପାଇଁ ସାହାଯ୍ୟ କରିଥାଏ। ଅଞ୍ଜିର ଫାଇବରରେ ଭରପୁର। ଏଥିରେ ଫିସିନ୍ ନାମକ ଏକ ଏନଜାଇମ୍ ଥାଏ, ଯାହା କୋଷ୍ଠକାଠିନ୍ୟ ସମସ୍ୟାରୁ ଠିକ୍ କରିବାରେ ସାହାଯ୍ୟ କରିଥାଏ। ସବୁଜ ପନିପରିବାରେ ପାଳଙ୍ଗ, ବ୍ରୋକୋଲି ଏବଂ ଅନ୍ୟାନ୍ୟ ସବୁଜ ପନିପରିବାର ବ୍ୟବହାର ଦ୍ୱାରା କୋଷ୍ଠକାଠିନ୍ୟ ରୋଗ ଠିକ୍ ହୋଇଥାଏ। ଏଥିରେ ଫାଇବରର ମାତ୍ରା ଭରପୁର ଥାଏ। ତା ସହିତ ସବୁଜ ପନିପରିବା ଭିଟାମିନ୍ ଓ ମିନେରାଲ୍ସ ଯୁକ୍ତ, ଯାହାକି ଡାଇଜେସନ ସିଷ୍ଟମର ପାୱାରକୁ ଇମ୍ପ୍ରୁଭ କରିବାରେ ସାହାଯ୍ୟ କରେ। ଚିଆ ସିଡ୍ସରେ ପ୍ରଚୁର ପରିମାଣରେ ଫାଇବର ଥାଏ। ଏହାର ବ୍ୟବହାର ଦ୍ୱାରା କୋଷ୍ଠକାଠିନ୍ୟ ପରି ରୋଗକୁ ଠିକ୍ କରିବାରେ ସାହାଯ୍ୟ ମିଳିଥାଏ। ଆପଣ ଏହାକୁ କୌଣସି ପ୍ରକାରର ଜୁସ୍ କିମ୍ବା ସାଲାଡରେ ମଧ୍ୟ ବ୍ୟବହାର କରି ଖାଇପାରିବେ।